ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। ଦାଉ ସାଧୁଛି ଲଘୁଚାପ ବର୍ଷା, ନାଳରୁ ନିଷ୍କାସନ ହୋଇପାରୁନି ଜଳ। ହଜାର ଏକରରୁ ଉର୍ଦ୍ଧ ଜମି ଜଳମଗ୍ନ, ଫସଲ ନଷ୍ଟ ଦେଖି ହତାଶ ଚାଷୀ କୂଳ। ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ବର୍ଷା ଜଳ। ପ୍ରଥମେ ସ୍ୱଳ୍ପ ବୃଷ୍ଟି ଚାଷୀଙ୍କ ଚିନ୍ତାର କାରଣ ପାଲଟିଥିଲା, ଆଉ ଏବେ ଜଳ ନିଷ୍କାସନ। ଗତ ଫୋନି ବାତ୍ୟାଠୁ ସଫା ହୋଇନି ନାଳ, ଫଳରେ ପାଣି ନିଷ୍କାସନ ହୋଇପାରୁନଥିବା ବେଳେ ଚାଷୀଙ୍କ ଦୁଃଖ ବଢ଼ିଯାଇଛି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଏକର ଏକର ଚାଷ ଜମି ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ବିଶେଷ କରି ନୂଆ ଶାସନ ସମ୍ପୁର, କୁଳଶେଖର ପାଟନା, ବଲ୍ଲଭପୁର ଆଦି ଅଞ୍ଚଳର ଚାଷ ଜମି ବେଶୀ ପ୍ରଭାବିତ ହୋଇଛି। ଧାନ ରୁଆ କାମ ସରିଥିବା ବେଳେ ବର୍ଷା ସବୁ ଉଜାଡ଼ି ଦେଇଛି। ଚାଷ ଉପରେ ଆମେ ନିର୍ଭର କରି ଚଳୁ ଆଜ୍ଞା। ଏ ବର୍ଷ ଧାନ ରୋଇଥିଲୁ, କରଜ କରିଥିଲୁ, ସରକାରଙ୍କଠୁ କରଜ ଆଣିଥିଲୁ, ବାହାର କରଜ ବି କରିକି ଧାନ ରୋଇଥିଲୁ ଆଜ୍ଞା। ରୋଇବାର ଠିକ 8 ଦିନ କି 15 ଦିନ ପରେ ଏଭଳିଆ ଘଟଣା ହେଇଗଲା ଆଜ୍ଞା। ଆମେ ଚାଷୀ ବଞ୍ଚିବୁ କେମିତି ଆଜ୍ଞା? ପ୍ରବଳ ବର୍ଷା ହେଇକି ସବୁ ବୁଡ଼ିଗଲା ଆଜ୍ଞା। ବୁଡ଼ିଯିବା ପରେ ଆମେ ଏଇନା ହାରାସ ହେଇ ବସିଛୁ, ତେଣୁ ଆମେ ରହିବୁ କେମିତି? ଆମ ପିଲା ପାଠ ପଢ଼ିବେ କେମିତି? କାହିଁ ନିଷ୍କାସନ ହେଇପାରୁନି ଆଜ୍ଞା। ସବୁ ସବୁଆଡ଼େ ଯେଉଁ ପଟେ ପାଣି ଯିବା କଥା ସେଗୁଡ଼ାକ ସଫାସଫି କିଛି ହେଲାନି। ଆମେ 10-15 ଦିନ ହେଲା ଚାଷ କରଜ କରିକି ଲୋନ୍ ଲାନ୍ କରିକି ଧାନ ରୋଇଥିଲୁ, 5 ଏକର ବିଲ ଧାନ ରୋଇଛି। ଏବେ ପାଣିଟା ଆମର ସଫେଇ ଫନିଠୁ ଆଜ୍ଞା ସଫେଇ ମୋଟେ ସଫା ହଉନି। ଗଭର୍ଣ୍ଣମେଣ୍ଟକୁ କହିବା ସତ୍ତ୍ୱେ, SDO ଏକ୍ଜୁଟ ଇଞ୍ଜିନିୟର କହିବା ସତ୍ତ୍ୱେ ବି ସେମାନେ କିଛି ଶୁଣୁନାହାନ୍ତି। ସେପଟେ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ପ୍ରଶାସନ ଚାଷ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା ତୁରନ୍ତ ନ କଲେ ଚାଷୀ କୂଳ ଭାସିଯିବେ ବୋଲି କହିଛନ୍ତି ଚାଷୀ ନେତା ପ୍ରବୋଧ ମହାନ୍ତି। ଅନ୍ୟ ପକ୍ଷରେ ଚାଷୀଙ୍କ ସମସ୍ୟା ପାଇଁ ସଚେତନ ଅଛୁ, ଯଥାଶୀଘ୍ର ଜଳ ନିଷ୍କାସନ କରାଯିବ ବୋଲି କହିଛନ୍ତି କୃଷି ଓ ବୈଷୟିକ ପରିଚାଳନା ସଂସ୍ଥା ଅଧ୍ୟକ୍ଷ ଧରଣୀଧର ସାହୁ। ବର୍ଷା ହେଇଗଲା, ତାକୁ ରୋଇଦେଲେ, ରୋଇଦେବା ହେତୁ ପାଣି ଏତେ ଜାମ୍ ହେଇଗଲା, ଯାହାଫଳରେ କି ସବୁ ଧାନ ନଗଦ ଧାନ ରୁଆ, ସେ ରୁଆ ଧାନ ଗୁଡ଼ାକ ସବୁ ନଷ୍ଟ ହେଇଗଲା, ପାଣିରେ ପଚିଗଲା। ତେଣୁ ଲୋକ ହତୋତ୍ସାହ ହେଲେ, ଦେଖିଲେ ସଫେଇ କେନାଲକୁ, ସଫେଇ କେନାଲ ପାଣି ନେଉନି। ଦେଖିଲୁ କାରଣ କ'ଣ ନେଉନି ନା, ସଫେଇ କେନାଲ ଫନି ଠାରୁ ଯେତେ ଗୁଡ଼ିଏ ଗଛପତ୍ର ଥିଲା ସଫେଇ ପାଖରେ, ସେଗୁଡ଼ା ସବୁ ଭାଙ୍ଗିକିରି ତା ଦେହରେ ପଡ଼ିଛି, ତାକୁ ସଫା କରାଯାଇନାହିଁ। ତାପରେ କଲକତି ଦଳ ଖରି ଏକଦମ ବୋଝେଇ ହେଇଯାଇଛି, ପାଣି ନିଷ୍କାସନ ନହେବାରୁ ଆଜି ଏ ଚାଷୀମାନେ ଏ ଦୁର୍ଦ୍ଦଶାରେ ପଡ଼ିଛନ୍ତି। ଗତ ଲଘୁଚାପ ବର୍ଷା ଫଳରେ, ପ୍ରବଳ ବର୍ଷା ହେବା ଫଳରେ କିଛି ଅଞ୍ଚଳ ଜଳମଗ୍ନ ହୋଇକରି ଏବେ ବି ଚାଷ ଜମି ଜଳମଗ୍ନ ହୋଇ ରହିଛି, ଯେଉଁଟାକି ଆମ ନଜରକୁ ଆସିଛି। ପିପିଲିର ମାନ୍ୟବର ବିଧାୟକ ପ୍ରଦୀପ ମହାରଥୀ ଏବଂ ଆମ ବିଭାଗ କୃଷି ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ବିଧାୟକ, ଜଳସେଚନ ବିଭାଗ ଏବଂ ଡ୍ରେନେଜ୍ ବିଭାଗକୁ ଖୁବ୍ ଶୀଘ୍ର କିଭଳି ଜଳ ନିଷ୍କାସନ ହୋଇପାରିବ, ଚାଷୀର ସମସ୍ୟା ରହିବ ନାହିଁ, ସେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ବାରମ୍ବାର ଦୈବୀ ଦୁର୍ବିପାକ ଚାଷ ଓ ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ପ୍ରଶାସନ ଓ ବିଭାଗର ଅବହେଳା ପାଇଁ ଏବେ ସମସ୍ୟା ଭୋଗୁଛନ୍ତି ଚାଷୀ। ହଜାର ହଜାର ଏକର ଜମି ଏବେ ଜଳମଗ୍ନ, କେବେ ହେବ ଡ୍ରେନେଜ୍ ସଫେଇ, କେବେ ନିଷ୍କାସନ ହେବ ଜଳ, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।